ଆସ୍ଥାକୁ ନାହିଁ ବାତ୍ୟା ବିପଦ, ଉପକୂଳ ଛୁଇଁ ନପାରେ ବାତ୍ୟା, 150 ରୁ 200 କିଲୋମିଟର ଦୂରରେ କରିପାରେ ରିକର, ଲ୍ୟାଣ୍ଡଫଲ କରିନପାରେ ବାତ୍ୟା। 10 ତାରିଖ ରାତିରେ ନିଜ ଦିଗ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ। ଓଡ଼ିଶା କିମ୍ବା ଆନ୍ଧ୍ର କେଉଁଠାରେ ବି ଲ୍ୟାଣ୍ଡଫଲ ନ କରି ସମୁଦ୍ରରେ ହିଁ ଦୁର୍ବଳ ହୋଇଯିବ ବାତ୍ୟା। ସମୁଦ୍ରରେ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବ ବାତ୍ୟା। ସିଧାସଳଖ ଓଡ଼ିଶା ଉପକୂଳକୁ ଅତିକ୍ରମ କରିବ ନାହିଁ ବୋଲି ଆଜି ପୂର୍ବାନୁମାନ କରାଯାଇଛି, କିନ୍ତୁ ଓଡ଼ିଶା ଉପକୂଳ ପାଖରେ ଯେଉଁ ସମୁଦ୍ର ରହିଛି ସମୁଦ୍ର ଉପରେ ଗତି କରିବ, ତେଣୁ ଏହାର ପ୍ରଭାବରେ 10 ତାରିଖ ପାଖରୁ ଓଡ଼ିଶା ଉପକୂଳ ଏବଂ ଆନ୍ଧ୍ର ଉପକୂଳ ପାଖରେ ଯେଉଁ ସମୁଦ୍ର ରହିଛି ଅର୍ଥାତ୍ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏହା ଅଶାନ୍ତ ରହିବ। ସେଠାରେ ପବନର ବେଗ ଧୀରେ ଧୀରେ ବଢ଼ିକି 80 ରୁ 90 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ପବନ ହୋଇପାରେ 10 ତାରିଖ ବେଳକୁ ବାତ୍ୟାର କେନ୍ଦ୍ରସ୍ଥଳ ଅଞ୍ଚଳରେ। କାଲି ସୁଦ୍ଧା ଇଏ ସାଇକ୍ଲୋନ୍ ବନିବ ହେଲା, ତାପରେ କେନ୍ଦ୍ରୀୟ ବଙ୍ଗୋପସାଗର ପହଞ୍ଚି ପୁଣି ଉତ୍ତର ପଶ୍ଚିମ ଦିଗରେ ଯାଇକି ଆମର ଯେଉଁ ଓଡ଼ିଶା ଆଉ ଯେଉଁ ଉତ୍ତର ଆନ୍ଧ୍ରପ୍ରଦେଶର ଯେଉଁ ତଟୀୟ ଇଲାକା ଆଉ ଯେଉଁ ସମୁଦ୍ର ଯେଉଁ ରହିଛି ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆଉ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଦୂରରେ ସେ ରହିବ ହଁ ନା। ଆମର ଯେଉଁ 10 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଉତ୍ତର ପଶ୍ଚିମ ପର୍ଯ୍ୟନ୍ତ ଗତି କରିକି ଓଡ଼ିଶା କୋଷ୍ଟରୁ ଦୂରରେ ରହିବ, ଆଉ ତାପରେ 10 ଇଭିନିଂ 10ର ସନ୍ଧ୍ୟା ପରେ ଦିଗ ପରିବର୍ତ୍ତନ କରିବ। ତାର ଯେଉଁ ଗତିପଥ ସିଏ ହେଉଛି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ରିକର୍ଭ କରିବା ଆରମ୍ଭ କରିଦେବ। ଓଡ଼ିଶା ଉପରେ ବାତ୍ୟା ପ୍ରଭାବ ସେଭଳି ନଥିବା ଆକଳନ କରାଯାଉଥିବା ବେଳେ ଏହାର ପ୍ରଭାବରେ 10 ଓ 11ରେ ଉପକୂଳବର୍ତ୍ତୀ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 10ରେ ପୁରୀ ଗଞ୍ଜାମ ଗଜପତିରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 11ରେ ଗଞ୍ଜାମ ଖୋର୍ଦ୍ଧା କଟକ ଜଗତସିଂହପୁର ପୁରୀରେ ପ୍ରବଳ ବର୍ଷା ବର୍ଷିପାରେ। କାଲିଠାରୁ ପବନର ବେଗ ବଢ଼ିବ। 9 ତାରିଖରେ ଘଣ୍ଟାକୁ 65 ରୁ 75 କିଲୋମିଟର ବେଗରେ ପବନ ବହିବ। 10 ତାରିଖ ବେଳକୁ 80 ରୁ 90 କିଲୋମିଟର ବେଗରେ ପବନ ବହିପାରେ। ଏହି ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। अभी सबसे इम्पोर्टेंट जो है फिशरमैन वार्निंग ही है। फिशरमैन को 9th से ही सेंट्रल बे ऑफ बंगाल डीप सी एरिया में जाने के लिए मना है। 10th में नॉर्थ वेस्ट सेंट्रल वेस्ट सेंट्रल एडजॉइनिंग नॉर्थ वेस्ट बे ऑफ बंगाल एरिया में, और 11th में हम लोग बिल्कुल समुद्र जाने के लिए मना किया। और जो भी अभी डीप सी एरिया में है 10th मॉर्निंग तक वापस आने के लिए कहा गया है। ओडिशा रे संभाव्य बात्यार प्रभाव नथिले सुधा वर्षा जो 18 जिलार 209 ବ୍ଲକ 77 ପୌରାଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ରହିଛି। ସାରା ରାଜ୍ୟରେ 175 ଅଗ୍ନିଶମ ଟିମ୍ ମୁତୟନ କରାଯାଇଛି। ସେପରି ବାତ୍ୟା ଆଶ୍ରୟସ୍ଥଳୀକୁ କେମିତି ଲୋକଙ୍କୁ ସ୍ଥାନାନ୍ତରଣ କରାଯିବ ଏବଂ ସେଠାରେ ବିଦ୍ୟୁତ୍, ପିଇବା ପାଣି, ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯିବ, ସେ ନେଇ ପ୍ରସ୍ତୁତି କରାଯାଇଥିବା କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ଏଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଆଜି ହେଇଛୁ। ଏହି ପ୍ରସ୍ତୁତି ଅନୁଯାୟୀ ଆମେ ଯଦି ବହୁତ ଜୋରରେ ବାତ୍ୟା ହେବ ବା ବର୍ଷା ହେବ, ସେଥିପାଇଁ ଆବଶ୍ୟକ ପଡ଼ିଲେ ଆମେ ଯେଉଁ ବାତ୍ୟା ସେଲ୍ଟର ସେଣ୍ଟର ସ୍କୁଲ ହେଉ ବା ବାତ୍ୟା ସେଲ୍ଟର ସେଣ୍ଟରରେ ଆଣିକି ଆମେ ଲୋକମାନଙ୍କୁ ରଖିବା ପାଇଁ ପ୍ରସ୍ତୁତ କରୁଛୁ। ଯେଉଁ ତଳ ଅଞ୍ଚଳ ଅଛି, ତଳ ଅଞ୍ଚଳରୁ ଲୋକମାନଙ୍କୁ ଆମେ ଆଣିକି ସେଠି ରଖିବା ସହିତ ସେଠି ଇଲେକ୍ଟ୍ରିସିଟିର ବ୍ୟବସ୍ଥା ଜେନେରେଟର ଜରିଆରେ ଏବଂ ପିଇବା ପାଣି, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ସବୁ କଥା ଆମେ ବ୍ୟବସ୍ଥା କରିବା ପାଇଁ ପଦକ୍ଷେପ ନେବା ପାଇଁ ଯାଉଛୁ। ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମକୁ 175 ୟୁନିଟ୍ ଏକ୍ସକ୍ଲୁସିଭଲି ଫର୍ ଦ ପସିବୁଲ୍ ସାଇକ୍ଲୋନ୍ ରେଡ଼ି କରିବା ପାଇଁ କୁହାହେଇଛି। ତେଣୁ ଆମର ଅଲରେଡ଼ି ସବୁ ଜିଲ୍ଲାର ବିଭିନ୍ନ ଟିମ୍ ଯେଉଁଟା କରାହେଇଛି ସେ ଡାଟାବେସ୍ ଆମକୁ ଆସିଯାଇଛି। ପ୍ରତ୍ୟେକ ଜିଲ୍ଲାର ଯେଉଁ ଟିମ୍ ଯେଉଁ କରାହେଇଛି ସେମାନଙ୍କ ସହିତ ଗାଡ଼ି ସହିତ ମୋବାଇଲ ନମ୍ବର ସହିତ ଏବଂ ଅନ୍ୟାନ୍ୟ ଷ୍ଟାଫ୍ଙ୍କ ନାଁ ସବୁ ରଖାଯାଇଛି। ସେମାନେ ସମ୍ପୃକ୍ତ ଜିଲ୍ଲାପାଳଙ୍କ ଅଧୀନରେ ରହିକି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ଟିମ୍ ୱାର୍କରେ କାମ କରିବେ। ତେବେ ବର୍ତ୍ତମାନ ସୁଦ୍ଧା ଯେଉଁ ଆକଳନ କରାଯାଇଛି ସେଥିରେ ପବନର ବେଗ ଉପକୂଳ ଅଞ୍ଚଳରେ 50-60 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ବେଗ ହୋଇପାରେ। ଏହାରି ପ୍ରଭାବରେ 10 ତାରିଖ ଦିନ ଗଞ୍ଜାମ ଗଜପତି ଏବଂ ପୁରୀ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି। କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। 70 ରୁ 110 ମିଲିମିଟର ବର୍ଷା ହେବାର ଆକଳନ କରାଯାଇଛି। ସେପଟେ ବାତ୍ୟାକୁ ଦେଖି ରାଜ୍ୟରେ ବଢ଼ିଛି କଳାବଜାରୀ। ଆଳୁ, ପିଆଜ, ପନିପରିବା ଭଳି ଖାଦ୍ୟ ପଦାର୍ଥ ଦର ହୁ ହୁ ହୋଇ ବୃଦ୍ଧି ପାଉଛି।
टमाटो किलो 80 छुईंथिबा बेले आलु 25 टपि सारिछि। कुद्रिक अभाव एवं दर वृद्धि रोकिबा पई राज्यर विभिन्न स्थानरे चढ़ाउ जारी रखिछि जोगाण विभाग। बर्तमान से माने सब आलु को स्टॉक कर रखी दे बात्या रेट बढ़े दौंस बर्तमान कि ये आज बर्तमान हूँ आज क्षेत्र में मतलब 20 टकर 50 टाँग भर में आलु हो जाए सब रेट बढ़े यहाँ प्रशासन टे ध्यान देवा दरकार आम मैंने बहुत मैंने हईराण हो जाऊ। साधारण लोक असुविधार सम्मुखीन 112 नंबर में कल करें फल तुरंत सेवा जोगाईदे सरकार। अग्निशम विभाग पक्षरु एही सेवा 24 घंटा उपलब्ध है। ब्यूरो रिपोर्ट अर्गस न्यूज़।